ପିଲାଏ ଆମ ଭଉଣୀ ଭାଇ ଆଜି ମାତୃଭାଷା ଦିବସ ଆମେ ପାଳୁଅଛଇଁ। 1952 ଛାତ୍ର ସୈନିକ କାରଣ ବଙ୍ଗଳାଦେଶ ଢାକାର ସେଇ ଘଟଣା ପାଇଁ ଆଜି ମାତୃଭାଷା ଦିବସ ଆମେ ପାଳୁଅଛଇଁ। ମିଳିତ ଜାତି ସଂଘର ଏହି ଆହ୍ୱାନ କ୍ରମେ ଆଜି ପାଳୁଛନ୍ତି ଦିବସ ମାତୃଭାଷାର ମର୍ମେ। ମାତୃଭାଷା ଅଟେ ଜୀବନ ସଂସ୍କୃତି ସଂସ୍କାର ସମ୍ମାନ 2000 ସାଲରୁ ସମଗ୍ର ବିଶ୍ୱ ପାଇଁ ଆଜି ମାତୃଭାଷା ଦିବସ ଆମେ ପାଳୁଅଛଇଁ। ଆମ ମାତୃଭାଷା ଓଡ଼ିଆ ଗର୍ବ ଓ ଗୌରବ ଆଶୀର୍ବାଦ ମାଗେ ଚରଣେ ଆସିଛି